ପରେ ବାବା ଯେତେବେଳେ ଚାଲିଗଲେ ମୁଁ ସେତେବେଳେ ଭାବିଲି ଯେ ମୁଁ କିଛିଟା କରିବି, ମୋର ସାହା ଭରସା ବୋଲି କେହି ନଥିଲେ ଯେହେତୁ ମୋ ବାପା ଥିଲେ। ତାପରେ ମୁଁ ଗୋଟେ କାମ ପାଇଁ ବାହାରେ ଯାଇକି କାମ କଲି। ଦୁଇ ମାସ ପରେ ମିନତୀଙ୍କ ଆଖିରୁ ଝରୁଥିବା ଏ ଲୁହ ହିଁ ବୟାନ କରୁଛି ତାଙ୍କ ଅସହାୟତାକୁ। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ମିନତୀଙ୍କୁ କରିଛି ବାସହରା, ଛଡ଼ାଇ ନେଇଛି ମୁଣ୍ଡ ଗୁଜିବାର ରାହାକୁ। ଏ ହେଉଛି ବାଣପୁର ଅଚ୍ୟୁତରାଜପୁର ଗାଁର ମିନତୀଙ୍କ ଘର। ଘର ଆଗରେ ଲାଗିଛି କପିଳେଶ୍ୱର ଦେବାୟ ଏସ୍ଏଚ୍ଜି ଗ୍ରୁପ୍ର ପୋଷ୍ଟର। ଏଥିରେ ଲେଖାଯାଇଛି ମିନତୀ ଏସ୍ଏଚ୍ଜି ଗ୍ରୁପ୍ ପାଖରେ ନିଜ 11 ଡେସିବେଲ୍ ଜାଗାରେ ଥିବା ଘରକୁ ବନ୍ଧକ ରଖି 9 ଲକ୍ଷ ଟଙ୍କା ନେଇଛନ୍ତି, ପୁଣି ହାତ ଉଧାରି ଆଉ 6 ଲକ୍ଷ ଋଣ ନେଇଛନ୍ତି। ସମୁଦାୟ 15 ଲକ୍ଷ ଟଙ୍କା ଲୋନ୍ ନେଇଥିବାରୁ ଏ ଘରକୁ ଏସ୍ଏଚ୍ଜି ଗ୍ରୁପ୍ ନିଜ ଅଧୀନରେ ରଖିଛନ୍ତି। ତେଣୁ ଘର କିଣିବାକୁ ଚାହୁଁଥିବା ଲୋକ ଗ୍ରୁପ୍କୁ ପଇସା ଦେଲେ ଘର ପାଇବେ ବୋଲି ଏଥିରେ ଲେଖାଯାଇଛି। କେବଳ ମିନତୀଙ୍କ ଘର ନୁହେଁ, ତାଙ୍କ ମାଆଙ୍କ ଘରକୁ ବି ନିଜ ଦଖଲକୁ ନେଇ ତାଲା ପକାଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଖାଲି ଘର ଛଡ଼ାଇ ନାହାନ୍ତି, ବରଂ ମିନତୀଙ୍କ ମାଆଙ୍କୁ ଗ୍ରୁପ୍ ସଦସ୍ୟ ମାଡ଼ ମାରିଥିବା ଅଭିଯୋଗ ବି ହୋଇଛି। ସେ 2 ମାସ ହେବ ହସ୍ପିଟାଲରେ ପଡ଼ିବା ପରେ ବେଘର ହୋଇଥିବା ମାଆ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ଅଭିଯୋଗ କରିଛନ୍ତି ସାଧା କାଗଜରେ ଦସ୍ତଖତ ନେଇ ଘର ନିଜ ନାଁରେ କରିନେଇଛନ୍ତି ଗ୍ରୁପ୍ର ଜଣେ 2 ଜଣ ସଦସ୍ୟ। ବନ୍ଧାକୁ କହିକିରି ନେଲା ମୋର ହାତ, ମୋତେ ଡାକିଲା ହେଲା ମୁଁ ଯାହା କହିବି ମୋତେ ହଁ କରିବ, ମୁଁ ହଁ କରିଦେଲି। ମୋ ହାତଟି ନେଇକି 9 ଟଙ୍କା ଦେଇକିରି ଗୋରୁଟାକୁ ତା ନାଁରେ କରିକି ନେଇଗଲା। ମୋ ପିଲାମାନେ କି କହିଲେ ଗଲେ ସମାଧି କେମିତି କାଢ଼ିକି ମୋ ଜିନିଷପତ୍ର ସବୁ ସେ ନିଜତର କରିଦେଲା। କାଢ଼ିକିରି ଆଉ କେତେ ଭାଇମାନଙ୍କୁ ନେଇକିରି ସବୁ ଗୋଟେ ଗୋଟେ ଧରିକିରି ସମସ୍ତେ ତାକୁ ସାହାଯ୍ୟ କଲେ। ମୁଁ କହିଲି ପଇସା ଆମେ ଘର ବିକ୍ରି କରିକି ସୁଝିଦେବୁ। ଜଣେ ଆସିଥିଲା 19 ଲକ୍ଷକୁ, ଏମାନେ ଚାବି ପକାଇଥିଲେ, ଯେଉଁ ମାଗିଆରୁ ଚାବି ଦେଲେନି। କହିଲେ ନା ଆମେ ସେଇ ଘର ଆମେ ରଖିବୁ, ତୁ ଆଉ ପଇସା କଥା କହନା, ତୁ ଖାଲି ସାଇନ୍ କରିବା କଥା ଦେଖେ। ଜୋର ଜବରଦସ୍ତ ଏବେ ବାଡ଼ା ପିଟା କରିକି ମୋତେ ଘୁଷାଡ଼ିକି ଲଙ୍ଗଳା ମୁଗୁଳା ଗଳିକି ମୋତେ ବାହାରେ ବାଡ଼େଇଲେ, କେହି ବି ସପୋର୍ଟ କଲେନି। ସେଇ ମହିଳାମାନଙ୍କୁ ଧରିକି ସେମାନଙ୍କ ଲୋନ୍ ସେଇ ସୌଦାମିନୀ ଜେନା ଯେ ସିଏ ଆଉ ମିନତୀ ବେଦମତା 2 ଜଣ ସେମାନେ କହିଲେ କଲେ ଆମେ ଉପରୁ ଅର୍ଡ଼ର ଆଣିଛୁ, ଚାବି ପକାଇଛୁ, ତୁମକୁ ଏଠି ସ୍ଥାନ ନାହିଁ, ଯଦି ବେଶୀ ପାଟି କରିବ ତୁମକୁ ମାରିଦେବୁ ବୋଲି ଜୀବନରୁ ଧମକ ବି ଦେଇଛନ୍ତି। କ୍ୟାନ୍ସରର ପୀଡ଼ିତ ବାପା ମାଆଙ୍କ ଚିକିତ୍ସା ପାଇଁ ମିନତୀ ଗାଁର ଏସ୍ଏଚ୍ଜି ଗ୍ରୁପ୍ରୁ 2,85,000 ଟଙ୍କା ଲୋନ୍ ଆଣିଥିଲେ। ତାଙ୍କ ମା ବି ପ୍ରାୟ 3 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ତେବେ କ୍ୟାନ୍ସରରେ ପଡ଼ି ଆରପାରିକୁ ଚାଲିଗଲେ ମିନତୀଙ୍କ ବାପା। ବାପାଙ୍କ ମୃତ୍ୟୁ ପରେ ଲୋନ୍ ସୁଝିବାକୁ ଜୁଲୁମ ଆରମ୍ଭ କରିଦେଇଥିଲେ ଗ୍ରୁପ୍। ଲୋନ୍ ସୁଝିବାକୁ ସମୟ ମାଗିଥିଲେ ବି ସମୟ ନ ଦେଇ ଘରେ ତାଲା ପକାଇ ଦୁହିଁଙ୍କୁ ଜୋର ଜବରଦସ୍ତ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେ ଗ୍ରୁପ୍ରୁ ପଇସା ଆଣିଥିଲେ, ଗ୍ରୁପ୍ ପଇସା ଦେଇନାହାନ୍ତି। ଗ୍ରୁପ୍ର ସ୍ତ୍ରୀ ଲୋକମାନେ 10 ଜଣିଆ ହେଇ ତାଲା ପକାଇଛନ୍ତି। କିଏ କିଏ ସବୁ ତାଲା ପକାଇଛନ୍ତି ଗ୍ରୁପ୍ର? ସେ ଗ୍ରୁପ୍ରେ ଯିଏ ଅଛନ୍ତି 10 ଜଣିଆ ମହିଳା ମାନେ ପକାଇଛନ୍ତି ତାଲା। କେତେ ଟଙ୍କା ତାଙ୍କଠୁ ଆଣିଛି ସେଇଟା ତ ଆମେ କହିପାରିବୁନୁ, ଆମେ ତ ସେଇ ଗ୍ରୁପ୍ରେ ନାହୁଁ, ଆମେ କେମିତି କହିବୁ କେତେ ଟଙ୍କା ଆଣିଛନ୍ତି। ତେବେ ଏ ଅଭିଯୋଗକୁ ନେଇ ଆମେ ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ ପ୍ରତିକ୍ରିୟା ଦେଇନଥିଲେ। ଏପଟେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ବି ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି। ବାବା ଶ୍ରୀ କପିଳେଶ୍ୱର ଦେବ ସ୍ୱୟଂ ସହାୟିକା ଗୋଷ୍ଠୀରୁ ମିନତୀ ପରିଡ଼ା ନାମକ ଜଣେ ମହିଳା 9,30,000 ଟଙ୍କା ଋଣ ଆଣିଥିଲେ, ହେଲେ ସୁଝି ନ ପାରିବାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମିନତୀଙ୍କ ଘର ଆଗରେ ଲଗାଇଛନ୍ତି ଏକ ସୂଚନା ଫଳକ। ଘରେ ଦାବି କରିଛନ୍ତି ମାଲିକାନା ସତ୍ତ୍ୱ। ଏ ସମ୍ପର୍କରେ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳ ସରୋଜ କୁମାର ବେହୁରିଆଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସରୋଜ କୁମାର ବେହୁରିଆ କହିଥିଲେ ଆପଣ ଏ ସମ୍ପର୍କରେ ବ୍ଲକରେ ଯାଇ CDPO ନାହିଁ ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ରିଲେଟେଡ୍ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ କହି କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ଲକ୍ଷ୍ୟରେ ରାଜ୍ୟରେ ସରକାର ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି। ନିୟମ ଅନୁସାରେ ଗ୍ରୁପ୍ର ସଦସ୍ୟଙ୍କୁ କେବଳ ଆୟ ଅନୁପାତରେ ଲୋନ୍ ଦେଇପାରିବେ। ଏବେ ପ୍ରଶ୍ନ, ଏତେ ଟଙ୍କା ଲୋନ୍ ଦେବାର କ୍ଷମତା ଏସ୍ଏଚ୍ଜି ଗ୍ରୁପ୍କୁ ଦେଲା କି? ଘର ବନ୍ଧକ ଦେଇ ଏସ୍ଏଚ୍ଜି ଲୋନ୍ ଦେବା କ'ଣ ଅପରାଧ ନୁହେଁ? ଘର ବନ୍ଧକ ରଖିବାର ଅଧିକାର ଏସ୍ଏଚ୍ଜି ପାଖରେ ଅଛି କି? କାହା ଅନୁମତିରେ ଘରକୁ ନିଲାମ ପାଇଁ ଗ୍ରୁପ୍ ସଦସ୍ୟ ଲଗାଇଛନ୍ତି ପୋଷ୍ଟର? ଏନେଇ କାହିଁକି ଚୁପ୍ ପୋଲିସ ଓ ପ୍ରଶାସନ? ଚିଲିକାରୁ କାହ୍ନୁଚରଣ ବେହେରା, ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।